ତ୍ରିଶାର କହିଲା କଥା ଶୁଣି ତୁଷାର ସବୁ କଥା ଖୋଲି କହିଦେଇଛି ବଡ଼ମାକୁ। ବଡ଼ମା, ସେ ତ୍ରିଶା କେବଳ ଇମ୍ପ୍ରେସ୍ କରିବା ପାଇଁ ତମ ଆଖିରେ ଭଲ ଦେଖେଇବା ନାଟକ କରୁଛି, କିନ୍ତୁ ତାଙ୍କର ପ୍ରକୃତ ଚେହେରା କ'ଣ ସେଟା ଏବେ କେହି ବି ଜାଣିନାହାନ୍ତି। ତାଙ୍କ ବଡ଼ମା ପଚାରୁଛି, କିନ୍ତୁ ତୁଷାର, ତାକୁ ମୁଁ ଏଇଠିକି ଡାକିଥିଲି ମୋ ନିଜ ଇଚ୍ଛାରେ, ତାହା ହେଲେ ସେ ଏଠି। ବଡ଼ମା, ତମେ ଡାକି ଦେଇପାର, କିନ୍ତୁ ସେ ତ୍ରିଶା ଏଠି ଆସିଲା ପରେ ନିଜ ଇଚ୍ଛାକୁ ପୂରଣ କରିବା ପ୍ଲାନ୍ କରୁଛି। ପ୍ଲାନ୍କୁ ସକ୍ସେସ୍ କରିବା ପରେ ସେ ଯାହା ବି କରିପାରେ। ଏବେ ତରୁଣକୁ ମ୍ୟାରେଜ୍ କରିବ ଗୋଟିଏ ମାତ୍ର ଜିଦ୍। ହେଲେ ତୁଷାର, ତୁ କେବେ ତା ସତ କଥା ଜାଣିଲୁ? ମୁଁ ଜାଣିଲି ତାଙ୍କରି ଏନ୍ଗେଜମେଣ୍ଟ ଥିଲା ଦିନ। ହେଲେ ତ୍ରିଶା କହିଲା କଥା ତୁଷାର ଶୁଣିଲା। ମୁଁ ଏଠିକି ଆସିଥିଲି ଦୁଇଟି କାମ ପୂରା କରିବା ପାଇଁ। ଫାଷ୍ଟ ତ ତାର ତରୁଣଙ୍କ ପ୍ରତିଶୋଧ ନେବା ପାଇଁ, ଆଉ ସେକେଣ୍ଡରେ ତରୁଣକୁ ବାହାଇ ତାଙ୍କରି ପ୍ରପର୍ଟିକୁ ମୋ ନାଁରେ କରି ସବୁଦିନ ପାଇଁ ଇଣ୍ଡିଆ ଛାଡ଼ି ଚାଲିଯିବା। ତାଙ୍କ ବଡ଼ମା ଶୁଣି, ଓ ମାଇ ଗଡ୍! ଖାଲି ସେତିକି ନୁହଁ ବଡ଼ମା, ଆହୁରି ବହୁତ କିଛି ଯେଉଁଟା ତୁମେ ଭାବିନଥିବ। ବଡ଼ମା, ସେ ସମସ୍ତଙ୍କୁ ଆଟାକ୍ କରିବାକୁ ଚାହୁଁଛି, ଏମିତିକି ତାରିଣୀଙ୍କୁ ମାରିବାକୁ ପ୍ଲାନ୍ କରିଥିଲା। ତାରିଣୀ ସେଠିରୁ ପଡ଼ିଯିବା ସେହିଟା କୌଣସି ଆକ୍ସିଡେଣ୍ଟ ନଥିଲା, ବରଂ ସେହିଟା ତ୍ରିଶାର ପ୍ଲାନ୍ ଥିଲା।